କଟକ ବଡ଼ ମେଡିକାଲ ବାସ୍ ଏତିକି ହିଁ ଯଥେଷ୍ଟ। ଓଡ଼ିଶା ସ୍ୱାସ୍ଥ୍ୟ ସେବାର ଏକ ଅଭିନ୍ନ ଅଙ୍ଗ ହେଉଛି ଶ୍ରୀରାମଚନ୍ଦ୍ର ଭଞ୍ଜ ମେଡିକାଲ କଲେଜ ଓ ହସ୍ପିଟାଲ। ଏହି ସର୍ବପୁରାତନ ଚିକିତ୍ସା ଅନୁଷ୍ଠାନର ସେବା ଆବଶ୍ୟକତାକୁ ଦୃଷ୍ଟିରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଗତ ଜାନୁଆରୀ 23 ତାରିଖରେ ଏହାର ଉନ୍ନତିକରଣ ସହ ଏହାକୁ ଏମ୍ସ ତଦୁର୍ଥ ପାହ୍ୟାଯୁକ୍ତ ହସ୍ପିଟାଲରେ ପରିଣତ କରିବା ପାଇଁ ଘୋଷଣା କରିଥିଲେ। ରିଙ୍ଗରୋଡ୍ ଓ ତାଳଦଣ୍ଡା କେନାଲ ଦେଇ ମେଡିକାଲକୁ ସଂଯୋଗ କରୁଥିବା ରାସ୍ତାଟି ମୁଖ୍ୟତଃ ମେଡିକାଲର ପ୍ରବେଶପଥ ହିସାବରେ ବ୍ୟବହାର କରାଯାଏ। ଏହା ସଂକୀର୍ଣ୍ଣ ଓ ଜନଗହଳିପୂର୍ଣ୍ଣ ଥିବାରୁ ରୋଗୀମାନଙ୍କୁ ତୁରନ୍ତ ଚିକିତ୍ସା ପ୍ରାପ୍ତିରେ ସମସ୍ୟା ଉପୁଜୁଥିଲା। ଏହି ଅସୁବିଧାକୁ ହୃଦୟଙ୍ଗମ କରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏସ୍ସିବି ମେଡିକାଲ କଲେଜର ଉନ୍ନତିକରଣର ପ୍ରଥମ ପଦକ୍ଷେପ ଭାବରେ ତାଳଦଣ୍ଡା କେନାଲର ଉଭୟ ପାର୍ଶ୍ୱ ବନ୍ଧକୁ ପ୍ରଶସ୍ତ କରାଯାଇ ଯୋବ୍ରାସ୍ଥିତ ରିଙ୍ଗରୋଡ୍ ସହିତ ଯୋଡ଼ିବା କାର୍ଯ୍ୟ ଆରମ୍ଭ କରାଯାଇଥିଲା। ଏହାଦ୍ୱାରା କଟକ ବାହାରୁ ଆସୁଥିବା ରୋଗୀମାନଙ୍କୁ ସହଜ ଓ ତୁରନ୍ତ ଚିକିତ୍ସା ପ୍ରଦାନ କରାଯାଇପାରିବ। 14,51,00,000 ଟଙ୍କା ବ୍ୟୟରେ ପାଖାପାଖି 600 ବସ୍ତି ବାସିନ୍ଦା ପରିବାରକୁ ସ୍ଥାନାନ୍ତରିତ କରାଯାଇ ଏହି ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ଚଳିତ ବର୍ଷ ମାର୍ଚ୍ଚ 3 ତାରିଖରେ ଆରମ୍ଭ କରାଯାଇଥିଲା। କୋଭିଡ୍ ମହାମାରୀ ଭଳି ପ୍ରତିକୂଳ ପରିସ୍ଥିତି ଏବଂ ଲକ୍ଡାଉନ୍ ସତ୍ତ୍ୱେ ନିର୍ଦ୍ଧାରିତ ସମୟ ଅକ୍ଟୋବର 2 ତାରିଖ ମଧ୍ୟରେ ଏହାକୁ ସମ୍ପୂର୍ଣ୍ଣ କରାଯାଇ ଏକ ନୂତନ କୀର୍ତ୍ତିମାନ ସ୍ଥାପନ କରାଯାଇପାରିଛି। କେନାଲର ଦୁଇ ପାର୍ଶ୍ୱରେ 1,550 ମିଟର ଦୂରତା ବିଶିଷ୍ଟ ରାସ୍ତାକୁ ପ୍ରଶସ୍ତ କରାଯାଇ ପାଦଚଲା ରାସ୍ତା, 5 ଯାନ ରହଣୀ ସ୍ଥାନ ଏବଂ ପଥ ସୌନ୍ଦର୍ଯ୍ୟକରଣ ତଥା ବିଦ୍ୟୁତିକରଣ କାର୍ଯ୍ୟକୁ ସଫଳତାପୂର୍ବକ ସମାପ୍ତ କରାଯାଇଛି। ଓଡ଼ିଶାର ଚିକିତ୍ସା ଇତିହାସରେ ଆଉ ଏକ ସ୍ୱର୍ଣ୍ଣିମ ଅଧ୍ୟାୟର ଶୁଭାରମ୍ଭ ହୋଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟିତା ଓ ସକାରାତ୍ମକ ଚିନ୍ତନ ପାଇଁ ସମଗ୍ର ଓଡ଼ିଶାବାସୀ ଚିକିତ୍ସା ଜଗତର ଏକ ନୂତନ ଦିଗ୍ବଳୟକୁ ଛୁଇଁବା ଆଜି ସମ୍ଭବ ହୋଇପାରିଛି।